ଏ ବାହାଘର ପାଇଁ ଲାଗି ପଡ଼ିବ। ଆରେ ଚାଲ। ଆଣ୍ଟି ଆଣ୍ଟି ଆପଣଙ୍କ ଭଲ ପାଇବା ପାଖରେ ମୋ ମୁଣ୍ଡ ରହିଯାଉଛି। ଇଚ୍ଛା ହଉଛି ଆପଣଙ୍କ ପାଦ ତଳେ ମୁଣ୍ଡିଆ ମାରିବା। ମୁଣ୍ଡିଆ କରିବା କିଛି କଥା ନାହିଁ। ଯେତେ ଶୀଘ୍ର ପାରୁଛ ତମେ ତମ ଭଉଣୀ ବାହାଘର ପାଇଁ ଲାଗି ପଡ଼। କଣ ହେଲା? ମୁଁ ତ ଦେଖୁଛି ଏପର୍ଯ୍ୟନ୍ତ ତମମାନଙ୍କ ମନକୁ ବିଶ୍ୱାସ ହଉନି। ଆଜି ଆପଣଙ୍କ ପୁଅକୁ କିଛି ନ ପଚାରି ତମେ ମାନେ ଏ ପର୍ଯ୍ୟନ୍ତ ଭାବୁଛ ମୋ ପୁଅ ମୋ କଥା ବାହାରିଯିବ। ଏଇଆ କେବେ ନୁହଁ।